କେନ୍ଦ୍ରାପଡ଼ାର ସ୍ୱାର୍ଥ ପାଇଁ, କେନ୍ଦ୍ରାପଡ଼ାର ସ୍ୱାଭିମାନ ପାଇଁ ମୁଁ ସବୁବେଳେ ସଂଗ୍ରାମ କରିଆସିଛି, ଆପଣ ଜାଣନ୍ତି, କେନ୍ଦ୍ରାପଡ଼ାବାସୀ ମଧ୍ୟ ଜାଣନ୍ତି। ଅଧିକ ଭାବରେ ସେବା କରିବାକୁ ମୋର ଇଚ୍ଛା, ସେଥିପାଇଁ ବିଧାନସଭା ଜିଣିବାଟା ଏକାନ୍ତ ଜରୁରୀ। ଏବଂ ଆମେ ବର୍ଷାଧିକ କାଳ ଗୋଟିଏ ସ୍ଲୋଗାନ ଦେଇ କାମ କରୁଥିଲୁ, ଆମେ ବିଧାନସଭା ଯିବା, ସେଇ ଲକ୍ଷ୍ୟ ସାଧନ କରିବା ପାଇଁ ମୁଁ ଏପରି ଏକ ନିଷ୍ପତ୍ତି ନେଲି। ନିର୍ବାଚନ ଲଢ଼ିବି, ଜିଣିବା ଆଶାରେ ଲଢ଼ିବି, ଚେଷ୍ଟା ତ କରିବି, ଭିନ୍ନ ଢଙ୍ଗରେ ମୁଁ ପ୍ରୟାସ କରିବି, ଭିନ୍ନ ଢଙ୍ଗରେ ଉଦ୍ୟମ ରହିବ, ନିଶ୍ଚିତ ନିରନ୍ତର ଉଦ୍ୟମ ରହିବ। ଯେ ଯେଉଁ ପ୍ରସଙ୍ଗକୁ ନେଇ ମୁଁ ଲଢ଼ୁଥିଲି ସେ ପ୍ରସଙ୍ଗରୁ ମୁଁ ଓହରିଯିବି ନାହିଁ। ବର୍ତ୍ତମାନ ସ୍ଥିତିରେ ମୁଁ ଅନୁଭବ କଲି ଯେ ବିଧାନସଭା ଯିବା, ବିଧାନସଭାକୁ ନିର୍ବାଚିତ ହେବା କଷ୍ଟ ହେବ। ହଁ, ଦୀର୍ଘ ଦିନ ଧରିଥିଲି, ବିଭିନ୍ନ ପଦପଦବୀରେ ଥିଲି, ତେଣୁ ମୋର ସାଧ୍ୟ ମତେ ମୁଁ କଂଗ୍ରେସ ପାଇଁ ମୋର କର୍ତ୍ତବ୍ୟ କରିଛି। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କଂଗ୍ରେସର ସାଧାରଣ କ୍ଷତି ହେଲା ଭଳି ମୁଁ କୌଣସି କାର୍ଯ୍ୟ କରିନାହିଁ। ଦଳ ପ୍ରତି ମୋର ଅନୁରକ୍ତି ବାବଦରେ ମୋର ସାମାନ୍ୟତମ ଅନୁଶୋଚନା ମଧ୍ୟ ନାହିଁ। ହଁ, ନିଷ୍ପତ୍ତି ନେବାକୁ ପଡ଼ିବ, ନେଲେ ମୁଁ ଆପଣଙ୍କୁ ଜଣେଇବି। ମୋର ସେ ଆଶା ସୃଷ୍ଟି ହେଲା ନାହିଁ। ଆପଣଙ୍କ ଚ୍ୟାନେଲ ଜରିଆରେ ମୁଁ ଆଜି ଦିନରେ ଇସ୍ତଫା ଦେବା ସହ ମୋ ପ୍ରଦେଶ କଂଗ୍ରେସ ସଭାପତିଙ୍କୁ ଲେଖିଛି ଯେ କଂଗ୍ରେସ ଦଳ ମୋତେ ଦୁଇ ଦୁଇ ଥର ବିଧାୟକ କରିଛି ଏବଂ ତା ସହିତ ବିଭିନ୍ନ ପଦପଦବୀ ଦେଇ ଦଳ ଆଉ ଲୋକଙ୍କ ସେବା କରିବାର ସୁଯୋଗ ଦେଇଛି। ତେଣୁ ମୁଁ କଂଗ୍ରେସ ଦଳ ପ୍ରତି ମୋର କୃତଜ୍ଞତା ଜ୍ଞାପନ କରୁଛି।